ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ରହିଛି କି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଆସନ୍ତା 17 ତାରିଖରେ ଛୁଟି ରହିବ। ତ ଏଇଟା ହେଉଛି ବ୍ରେକିଂ ନ୍ୟୁଜ୍, ଯାହାକି ଆସନ୍ତା 17 ତାରିଖରେ ସରକାରୀ ଛୁଟି ବୋଲି ଘୋଷଣା କରାଯାଇଛି, ଯାହାଫଳରେ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ୍ ବନ୍ଦ ରହିବ। ତ ଦେଖନ୍ତୁ କ'ଣ ରହିଛି। ଇଏ କନକ ନ୍ୟୁଜ୍ର ଅପଡ଼େଟ୍ ରହିଛି କି ଜାନୁଆରୀ 17କୁ ସରକାରୀ ଛୁଟି ଘୋଷଣା। ସେଇଭଳି ଦେଖିପାରିବେ, ଓଟିଭିରେ ମଧ୍ୟ ଥିଲା। କ'ଣ ପାଇଁ ଅଛି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ରୂପେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଜାନୁଆରୀ 17ରେ ସରକାରୀ ଛୁଟି ଘୋଷଣା। କାରଣ ରହିଛି, ଜାନୁଆରୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେଦିନ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ, କଲେଜ ସବୁ ବନ୍ଦ ରହିବ। ରାଜ୍ୟର ସବୁ ସ୍କୁଲ, କଲେଜ ସେଦିନ ବନ୍ଦ ରହୁଛି। ଯେହେତୁ ସେଦିନ ଶ୍ରୀମନ୍ଦିର ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେଉଛି, ସେଥିପାଇଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ ବନ୍ଦ ରହିବ ଏବଂ ଦଶମ ଶ୍ରେଣୀର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ 16 ତାରିଖରୁ ଆରମ୍ଭ ହେବାକୁ ଥିଲା, ତାକୁ ମଧ୍ୟ ସ୍ଥଗିତ କରାଯିବ। ଯାହାଫଳରେ 17 ତାରିଖ ଛୁଟି ରହିଛି, ତ ତାର ଗୋଟେ ଡେଟ୍କୁ ସେଇ ଏକ୍ଜାମ୍କୁ ଘୁଞ୍ଚାଇ ଦିଆଯିବ। ତ ଏତିକି ଥିଲା ଅପଡ଼େଟ୍ କି ରାଜ୍ୟର ସମସ୍ତ ସରକାରୀ ଅଫିସ୍, ସ୍କୁଲ, କଲେଜ ସମସ୍ତ ଛୁଟି ରହିବ ବୋଲି। ଓକେ।